ସୁପ୍ରଭାତମ। ଆଜିର ବୋଧ କଥା, ଗୋଟେ ଭଲ କଥାଟା ତମମାନଙ୍କୁ କହିବି, ସମସ୍ତେ ଶୁଣିବ। ଆଚ୍ଛା ପିଲାମାନେ, ପୁରୀ ଯାଇଛ? ପୁରୀରେ କୋଉ ଠାକୁରଙ୍କୁ ଆମେ ପୂଜା କରୁଛେ? ଜଗନ୍ନାଥ। ସେଠି ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ପୂଜା ପାଆନ୍ତି। ଗୋଟିଏ ବେଦୀରେ ସମସ୍ତେ ପୂଜା ପାଆନ୍ତି। ପୁରୀକୁ ଆମେ କହୁଛେ କ'ଣ ନା ଶ୍ରୀକ୍ଷେତ୍ର। କ'ଣ କହୁଛେ? ଶ୍ରୀକ୍ଷେତ୍ର, ବଡ଼ ଦାଣ୍ଡ, ମହାପ୍ରସାଦ ସବୁ ସେଠି କୁହାଯାଏ, ହେଲା। କିନ୍ତୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଗୋଟେ ଜାଗା ଅଛି ଯୋଉଠିକି ଠାକୁର ସେଠି ବିରାଜମାନ କରୁଛନ୍ତି। ସେଠି ସେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରୁଛନ୍ତି। କିନ୍ତୁ ସେଠି କେନ୍ଦ୍ରାପଡ଼ାରେ ବଳଭଦ୍ର, ଯିଏକି ଏଠି ତିନି ଭାଇ ଭାଇ, ତିନି ଭାଇ ଭଉଣୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୋଉଠି ଅଛନ୍ତି? ପୁରୀରେ ଅଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ବି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଅଛନ୍ତି। କିନ୍ତୁ ସେଠି ବଡ଼ ଭାଇ କିଏ ଅଛନ୍ତି? ବଡ଼ ଭାଇ, ବଡ଼ ଭାଇ, ଜଗନ୍ନାଥଙ୍କ ବଡ଼ ଭାଇ କିଏ? ବଳଭଦ୍ର। ବଳଭଦ୍ର ଅଛନ୍ତି ଆମ କେନ୍ଦ୍ରାପଡ଼ାର ଅଧିଷ୍ଠାନ ଦେବ କହିଲେ କେନ୍ଦ୍ରାପଡ଼ାରେ ବଳଭଦ୍ର। ବଳଭଦ୍ର ସେଠି ପୂଜା ପାଆନ୍ତି। କିନ୍ତୁ ତିନି ଭାଇ ଭଉଣୀ ପୂଜା ପାଆନ୍ତି, କିନ୍ତୁ ହେଲେ ବଳଭଦ୍ର ବଡ଼ ଭାଇ ହିସାବରେ କେନ୍ଦ୍ରାପଡ଼ାରେ ପୂଜା ପାଆନ୍ତି। କିନ୍ତୁ ଯେମିତି ଆମେ ପୁରୀକୁ କହୁଛେ ଶ୍ରୀକ୍ଷେତ୍ର, କ'ଣ କହୁଛେ? ଶ୍ରୀକ୍ଷେତ୍ର। କିନ୍ତୁ କେନ୍ଦ୍ରାପଡ଼ା ହେଉଛି ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ା କ'ଣ? ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର କହିଲେ ସେଠି ଏବେ ଆଉ ସେସବୁ ନାହିଁ। ନହେଲେ ଆଗେ କ'ଣ ହଉଥିଲା ନା ଗୋଟିଏ କେନ୍ଦ୍ରାପଡ଼ାରେ ଗୋଟିଏ ବି ବସ୍ ଚାଲୁଥିଲା, ସେ ବସ୍ ନାଁ ବି ଥିଲା ତୁଳସୀ। କେନ୍ଦ୍ରାପଡ଼ାରେ ବି ନୂଆ ନୂଆ ବସ୍ ବାହାରିଥିଲା, ଗୋଟିଏ ବସ୍ ଥିଲା, ତା ନାଁ ହେଉଛି ତୁଳସୀ। ପ୍ରତିଦିନ କେନ୍ଦ୍ରାପଡ଼ାରୁ ତୁଳସୀ ଗଲେ ଶ୍ରୀକ୍ଷେତ୍ରରେ ପୂଜା ହେଉଥିଲା, ମାନେ ସେଠି ଦେବଙ୍କୁ ତୁଳସୀ ଲାଗି ହେଉଥିଲା। କେତେବେଳେ ନା ଯେତେବେଳେ କେନ୍ଦ୍ରାପଡ଼ାର ତୁଳସୀ ଯିବ, ପ୍ରତିଦିନ ପ୍ରତିଦିନ ତୁଳସୀ ଯାଏ। କୋଉଠି ଯାଏ ନା କେନ୍ଦ୍ରାପଡ଼ାରୁ ତୁଳସୀ ଯିବ। ତୁଳସୀ ଗଲେ ଯାଇକି ଶ୍ରୀକ୍ଷେତ୍ରରେ ଠାକୁରଙ୍କୁ ତୁଳସୀ ଲାଗୁ ହୁଏ। କିନ୍ତୁ ଯୋଉ 99 ମସିହାରେ ମହାବାତ୍ୟା ହେଲା, ମହାବାତ୍ୟା ପରଠୁ ଏଇ ଯୋଉ ପ୍ରଥାଟି ଧୀରେ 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 ଲୋପ ପାଇଗଲା, ହେଲା। କିନ୍ତୁ ଏବେ ବି ତୁଳସୀ କ୍ଷେତ୍ର କହିକି ଜାଗାଟିର ନାଁ ଏବେ ବି ତୁଳସୀ କ୍ଷେତ୍ର ଅଛି। କାହିଁକି କେନ୍ଦ୍ରାପଡ଼ା ଯେମିତି ଶ୍ରୀକ୍ଷେତ୍ର, ଜଗନ୍ନାଥ ସେଠି ଶୋଭା ପାଉଛନ୍ତି ବୋଲି ପୁରୀ, ପୁରୀ ହେଉଛି ଶ୍ରୀକ୍ଷେତ୍ର, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର କାହିଁକି ହେଲା? ଯେତେବେଳେ ମାନେ ବହୁତ ଦିନ ପୂର୍ବରୁ ସେଠି ମାନେ କେନ୍ଦ୍ରାପଡ଼ାରେ କନ୍ଦରାସୁର, କନ୍ଦରାସୁର ନାମକ ଏକ ରାକ୍ଷସ ରାଜୁତି କରୁଥିଲା। କୋଉଠି? କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ସମୟକ୍ରମେ କନ୍ଦରାସୁର ନାମକ ଏକ ଅସୁର କେନ୍ଦ୍ରାପଡ଼ାରେ ରାଜୁତି କରୁଥିଲା। କିନ୍ତୁ ଯେତେବେଳେ ବହୁତ ତାର ବହୁତ ତା ସ୍ତ୍ରୀ ନାଁ ହେଉଛି ତୁଳସୀ। କନ୍ଦରାସୁରର ସ୍ତ୍ରୀ ନାଁ ହେଉଛି ତୁଳସୀ। ସେଥିପାଇଁ ସେଠି ବହୁତ, ସେ ବହୁତ ଦୁଷ୍ଟାମି କରେ, ଲୋକଙ୍କୁ ବହୁତ ହଇରାଣ କରେ। ତେଣୁ କାଳକ୍ରମେ ସ୍ୱୟଂ ମାନେ ଜଗନ୍ନାଥ ସେଠି କ'ଣ କଲେ? ଯେତେବେଳେ ଥିଲେ, ଭାଇ ଭଉଣୀ ସେଠି ଥିଲେ, ବଳଭଦ୍ର ସେଠି କନ୍ଦରାସୁରକୁ ହତ୍ୟା କରିଥିଲେ। କାହାକୁ? କନ୍ଦରାସୁରକୁ ବଳଦେବ ସେଠି ମାରିଥିଲେ ବୋଲି ତା ସେ ଜାଗାଟାର ନାଁ କନ୍ଦରାସୁରର ନାମ ଅନୁସାରେ କେନ୍ଦ୍ରାପଡ଼ା ହେଲା, କେନ୍ଦ୍ରାପଡ଼ା। ସେଠୁ ସେ ଯେତେବେଳେ, କିନ୍ତୁ ଯେତେବେଳେ କନ୍ଦରାସୁରକୁ ମାରିଲେ, ତୁଳସୀ ହେଉଛନ୍ତି ମହାସତୀ। ସେଠୁ ସିଏ ଯାଇକି ଠାକୁରଙ୍କ ପାଖରେ କାନ୍ଦିଲେ, ପ୍ରଭୁ, ମୁଁ କ'ଣ ଅନ୍ୟାୟ କରିଥିଲି ଯେ ମୋ ପ୍ରତି ଆପଣ ଏତେ ଅନ୍ୟାୟ କଲେ? ସେଠୁ ସେତେବେଳେ ଜଗନ୍ନାଥ, ବଳଭଦ୍ର ତାଙ୍କୁ କହିଥିଲେ, ବ୍ୟସ୍ତ ହୁଅନି, ତୁମ ନାଁରେ ଏଇ ଜାଗାଟି, ତୁମ ନାଁରେ ତୁଳସୀ କ୍ଷେତ୍ର ଦିଆଯିବ। ସେଇ ଦିନଠୁ କେନ୍ଦ୍ରାପଡ଼ାଟା ତୁଳସୀ କ୍ଷେତ୍ର ନାମରେ ନାମିତ। କିନ୍ତୁ କନ୍ଦରାସୁରକୁ ଯେଉଁ ଭଗବାନ ମାରିଥିଲେ, ତାର ପ୍ରତିଟି ଶରୀରର ପ୍ରତିଟି ଅଙ୍ଗ ଯୋଉ ଯୋଉ ଜାଗାରେ ପଡ଼ିଛି, ସେଠି ଗୋଟିଏ ଗୋଟିଏ ନାଁ ଦିଆହେଇଛି। ସବୁ ନାଁ ତ କହିପାରିବିନି। ଗୋଟିଏ ତାର ଯଦି ମୁଣ୍ଡଟି ଯାଇ ପଡ଼ିଥିଲା କୋଉଠି? ଅସୁରେଶ୍ୱରରେ। ବର୍ତ୍ତମାନ ଯୋଉ ଅସୁରେଶ୍ୱର ନାଁଟି ହେଇଛି, କେବଳ ସେ ଅସୁରର ମୁଣ୍ଡଟି ସେଠି ପଡ଼ିଥିଲା। ଶିର ମାନେ କ'ଣ? ମୁଣ୍ଡ। ଯେତେବେଳେ କନ୍ଦରାସୁରର ମୁଣ୍ଡଟି ଯାଇକି ଗୋଟେ ଜାଗାରେ ପଡ଼ିଲା, ତା ନାଁଟି ଦିଆହେଲା ଅସୁରେଶ୍ୱର। କନ୍ଦରାସୁର ଯାଇକି ଗୋଟେ ଜାଗାରେ ଲୁଚିଥିଲା, ବର୍ତ୍ତମାନ ଏବେ ବି ଅଛି। ଆମର ତୁଳସୀ କ୍ଷେତ୍ରଟି, ଆମ ମନ୍ଦିରଟି କୋଉଠି ଅଛି ନା ଇଚ୍ଛାପୁରରେ ଅଛି। ଇଚ୍ଛା କରିକି ବଳଦେବ ସେଠି ରହିଥିଲେ ବୋଲି ସେ ଜାଗାଟା ନାଁ ହେଉଛି ଇଚ୍ଛାପୁର। ତାପରେ ଯୋଉ ଗୋପ ଠାକୁର ଯୋଉଠି ଲୁଚିଥିଲେ, ମାନେ କନ୍ଦରାସୁରକୁ ମାରିବା ପାଇଁ ଗୋଟେ ଜାଗାରେ ଠାକୁର ଲୁଚିଥିଲେ, ସେ ଜାଗାଟା ନାଁ ହେଉଛି ଗୋପ। ଏମିତି ହେଇକି ପ୍ରତିଟି ତାର ଶରୀରର ପ୍ରତିଟି ଅଙ୍ଗ ଯୋଉଠି ଯୋଉଠି ପଡ଼ିଛି, ଗୋଟିଏ ଗୋଟିଏ ନାଁରେ ଆଜିକାଲି ନାମିତ। ଆଉ ଯେମିତି ଆମର ଶ୍ରୀକ୍ଷେତ୍ରରେ କ'ଣ ମହାପ୍ରସାଦ ସେଠି ବହୁତ ପ୍ରସିଦ୍ଧ। କେନ୍ଦ୍ରାପଡ଼ାର ହେଉଛି ରସାବଳି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା ହେଉଛି ରସାବଳି। ରସାବଳି କହିଲେ କେନ୍ଦ୍ରାପଡ଼ାକୁ ହିଁ ବୁଝାଏ, କେନ୍ଦ୍ରାପଡ଼ା ନାଁ ସେଥିପାଇଁ। ଯେମିତି ପୁରୀରେ ଶ୍ରୀକ୍ଷେତ୍ର। ଆଉ ଗୋଟିଏ କଥା କହିବି, ପ୍ରତି 12 ବର୍ଷରେ ଥରେ ଯେଉଁ ଆମର ଠାକୁର ନୂତନ ନିର୍ମାଣ ହେଉଛନ୍ତି, କିନ୍ତୁ ବଳ ସେ କେନ୍ଦ୍ରାପଡ଼ାର ହୁଏନି। କାହିଁକି ହୁଏନି ନା କେନ୍ଦ୍ରାପଡ଼ାର ତିନୋଟି ମୂର୍ତ୍ତି, ଯେଉଁ ଠାକୁରଙ୍କର ତିନି ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହୁଅନ୍ତୁ ଯିଏକି ପଥରରେ ନିର୍ମିତ ହେଇଛନ୍ତି। କାଳକ୍ରମେ ଯେତେବେଳେ ଠାକୁରଙ୍କର ପୁଣି ନୂତନ ହୁଅନ୍ତି, ଥରେ କ'ଣ ହେଇଛି ନା, ରାଜା ଠାକୁରଙ୍କ ମୂର୍ତ୍ତି ଆଣି ନୂତନ ମୂର୍ତ୍ତି ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ମିହାଣ ତାଙ୍କ ଦେହରେ ବାଜିଲା, ରକ୍ତ ଝରଝର ହେଇକି ବୋହିଥିଲା। ସେଇ ଦିନଠୁ କେନ୍ଦ୍ରାପଡ଼ାରେ ତିନି ମୂର୍ତ୍ତି, ସେଇ ଆବାହନ କାଳର ସେଇ ତିନି ମୂର୍ତ୍ତି ଅଛନ୍ତି। କିନ୍ତୁ ପୁରୀରେ କ'ଣ ହୁଏ ନା, ପ୍ରତି 12 ବର୍ଷରେ ଥରେ ଠାକୁର ନୂଆ ହୁଅନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ଯେଉଁ ଆବାହନ କାଳର ତିନି ମୂର୍ତ୍ତି ଥିଲେ, ପଥର ମୂର୍ତ୍ତି, ଆଜି ପର୍ଯ୍ୟନ୍ତ ସେ ତିନି ମୂର୍ତ୍ତି ହିଁ ପୂଜା ପାଉଛନ୍ତି। ସେମାନେ ଅନ୍ୟ କିଛି, ହଁ, ଯେତେବେଳେ ଯେଉଁ ଅଣସର ଘରେ ରୁହନ୍ତି, ତାଙ୍କୁ ଯେମିତି ପୁରୀରେ ହୁଏ, କେନ୍ଦ୍ରାପଡ଼ାରେ ବି ହୁଏ, କଲର ହୁଏ, ସବୁ ହୁଏ। କିନ୍ତୁ ଠାକୁର ଅଣସର ଘରେ ଏଠି ବି ରୁହନ୍ତି। ଆଉ କହିବାକୁ ଗଲେ ଶ୍ରୀକ୍ଷେତ୍ରର ତିନୋଟି ରଥ କେନ୍ଦ୍ରାପଡ଼ାରେ ବି ଏବେ, ଆଗେ ଗୋଟିଏ ରଥ ହେଉଥିଲା, ଏବେ ତିନି ରଥ ହେଲାଣି। କିନ୍ତୁ ସବୁଠୁ ପୃଥିବୀର ସବୁଠୁ ବଡ଼ ରଥ ହେଉଛି କେନ୍ଦ୍ରାପଡ଼ାରେ, ଯେହେତୁ କେନ୍ଦ୍ରାପଡ଼ାରେ ବଡ଼ ଭାଇ ରହୁଛନ୍ତି। ପିଲାମାନେ, ବୁଝିଲ? ପୁରୀ ଜାଣିଥିଲ, ଏବେ କେନ୍ଦ୍ରାପଡ଼ା ବିଷୟରେ ଜାଣିଲ? ଜାଣିଲଟି? କେନ୍ଦ୍ରାପଡ଼ାର ରାଜା କିଏ? ବଳଭଦ୍ର। କେନ୍ଦ୍ରାପଡ଼ା ରାଜା ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ବଳଭଦ୍ର।